ଭୁବନେଶ୍ୱରରେ ଅନ୍ତଃରାଜ୍ୟ ଚୋରା ବନ୍ଧୁକ ରାକେଟ୍ର ପର୍ଦ୍ଦାଫାସ୍, ଜଙ୍କିଆରୁ ପାଞ୍ଚଟି ଚୋରା ବନ୍ଧୁକ ଜବତ, ଦୁଇଜଣ ବେପାରୀଙ୍କୁ ଗିରଫ କଲା ଏସ୍ଟିଏଫ୍। ଓଡ଼ିଶାରେ ତିଆରି ହେଉଛି ଦେଶୀ ବନ୍ଧୁକ, 10,000 ଟଙ୍କାରେ ଡିଲ୍ କରୁଛନ୍ତି ବାଲି ମାଫିଆ ଓ ଶିକାରୀ। ରାତି ଅଧିଆ ସ୍କୁଲ ଉପରେ ଚଢ଼ିଲା ବୁଲ୍ଡୋଜର, ଭାଙ୍ଗିଲା ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟା ମନ୍ଦିର, ଗୁଣ୍ଡା ଲଗାଇ ଜାଗା ମାଲିକ ସ୍କୁଲ ଭାଙ୍ଗିଥିବା ଅଭିଯୋଗ ଆଣିଲେ ସମ୍ପାଦିକା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଜାଗା ମାଲିକ, ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଅଭିଭାବକ। କଟକରେ ସକ୍ରିୟ ବାଲି ମାଫିଆ, ବେଆଇନ ଭାବେ ଚୋରା ଚାଲାଣ ହେଉଛି ବାଲି, ଆର୍ଟିଆଇରେ ମିଳୁନି ହିସାବ। ସେପଟେ 42 ମୋଜା ଝିଙ୍କିରିଆ ଅଞ୍ଚଳରୁ 17ଟି ବାଲି ବୋଝେଇ ହାଇୱା ଜବତ। ବଢ଼ିବାର ଲାଗିଛି ଇକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା, ପୁଣି ଚିକିତ୍ସା ପାଇଁ ଓଡ଼ିଶାର ଦେବକାଙ୍କୁ କରାଗଲା ଏୟାରଲିଫ୍ଟ, ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲ ହେବ ଚିକିତ୍ସା, ଆର୍ଥିକ ସହାୟତା ପାଇଁ ପରିବାରର ଆକୁଳ ନିବେଦନ। କରୋନା କାଳରେ ଅମାନିଆଙ୍କ ମସ୍ତି, ଭୁବନେଶ୍ୱରରେ କଟକଣା ମାନୁନଥିବା ଯୁବକଙ୍କ ମସ୍ତି କ୍ୟାମେରାରେ ହେଲା କଏଦ, ରାସ୍ତା ମଝିରେ କିଏ ବାଇକ୍ ଷ୍ଟଣ୍ଟ କରୁଛି ତ କିଏ କରୁଛି ଭିଡିଓ ସୁଟିଂ। ସେପଟେ ପୁଲିସର ପାଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ।